ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା କୌଣସି ବ୍ଲଗ୍ ନୁହେଁ। ତ ଆଜି ମୁଁ ଘରେ ବନେଇଥିଲି ଦେଶୀ ଘିଅ, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଟା ମୁଁ ପ୍ରାୟ 20ରୁ 25 ଦିନ ଭିତରେ ରଖିଥିବା ସର, ଇଏକୁ ମୁଁ ସକାଳ ଫ୍ରିଜ୍ରୁ ବାହାର କରିକି ରଖିଦେଇଛି। ଏକୁ ମୁଁ ଫାଷ୍ଟ ଏକଟୁ ମିକ୍ସିରେ ଦେଇଦେବି। ମିକ୍ସିରେ ଦେଇକି ସେଥିରେ କିଛି ଥଣ୍ଡା ପାଣି ବି ମୁଁ ଆଡ଼୍ କରିବି। ତ ଚାଲନ୍ତୁ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଟା ନେଇଯାଇଛି ଗ୍ରାଇଣ୍ଡର ଜାର୍। ତା ଦେହରେ ଦେଇଦେବି ସବୁ ରଖିଥିବା ସରକୁ ଦେଇଦେବି। ତା ଦେହରେ ରଖିଛି, ଏଥିରେ ଆଇସ୍ କିଛି ଦେଇଦେବି। ଏଥିରେ କିଛି ଥଣ୍ଡା ପାଣି ବି ଆଡ଼୍ କରିଦେବି, କାରଣ ସରଟା ବହୁତ ଟାଇଟ୍ ହେଇକି ଅଛି, ତ ପାଣି ନଦେଲେ ଟୋଟାଲି ବୁଲିବନି। ଆଉ ମନେ ରଖିଥିବେ, ଯେତେବେଳେ ଆପଣ ସରକୁ ଷ୍ଟୋର୍ କରିବେ, ସେଥିରେ କିଛି ଦହି ଆଡ଼୍ କରି ରଖିଥିବେ, କାରଣ ଦହି ଆଡ଼୍ କରିବା ଦ୍ୱାରା ଯେତେବେଳେ ଘିଅ ହେଇଯାଇଥାଏ ନା, ତାର ବହୁତ ଭଲ ସେଣ୍ଟ ଆସିଥାଏ। ତ ସେଥିରେ କିଛି ଦହି ମଷ୍ଟ ଆଡ଼୍ କରିକି ରଖିଥିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଜାର୍ରେ ଗ୍ରାଇଣ୍ଡରରେ ଲହୁଣୀ ବାହାର କରୁଛନ୍ତି ନା, ସେତେବେଳେ କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡରକୁ ନ ଚଲେଇ ତାକୁ ଅପ୍ ଡାଉନରେ ଚଲେଇବେ। କାରଣ ତା ଦେହରେ ଅଳ୍ପ ଚଲେଇ ଅଳ୍ପ ବନ୍ଦ କରିବେ। ତା ଦ୍ୱାରା କ'ଣ ହେବ ନା, ବହୁତ ଭଲ ସୁନ୍ଦର ଲହୁଣୀ ବାହାରିଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଲହୁଣୀ ବାହାରିଛି। ଏଇଟା ମୁଁ ଫାଷ୍ଟ ଷ୍ଟେପ୍ରେ ବାହାର କରିଛି। ତ ଏହାକୁ ମୁଁ ଏହାକୁ ପ୍ରାୟ 3ରୁ 4 ଥର ଗ୍ରାଇଣ୍ଡିଙ୍ଗ କରି ବାହାର କରିବି। ମୁଁ ବାହାର କରିଦେଇଛି ଲହୁଣୀ, 2 ଥରରେ ବାହାରିଛି। ମୁଁ ତାକୁ ଟିକେ ଉପର କରି ଏଇଟା ରଖିଥିଲି। ତା ଦ୍ୱାରା ଯେଉଁ ଏକ୍ସେସ୍ ପାଣି ଯେଉଁ ଥିବ ଦହିଟା, ସେଇଟା ମୁଁ ବାହାର କରିଦେଲି। ତା ଦ୍ୱାରା ବେଶୀ ଆଉ ଟାଇମ୍ ମାନେ ଗ୍ୟାସ୍ ଚଳ ମାନେ ତାକୁ ଟାଇମ୍ ଦେବାକୁ ପଡ଼ିବନି। ଆଉ କିନ୍ତୁ ବାହାର କରିଦେଲି ତ ହେଇଗଲା। ତ ତାପରେ ମୁଁ ଡାଇରେକ୍ଟ ଗ୍ୟାସ୍ରେ ବସେଇଦେଲି। ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ପ୍ରାୟ 5 ମିନିଟ୍ ଭିତରେ ଦେଖିବେ ଏଇଟା ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଫୁଟିକି ଘିଅରୁ ଲହୁଣୀ ଯେଉଁ ପୁରା ଅଲଗା ହେଇଗଲାଣି, ତାର କୋରୁଅ ବି ଧୀରେ ଧୀରେ ବାହାରିଗଲାଣି। ଆଉ 5 ମିନିଟ୍ ଭିତରେ ଦେଖିବେ ପୁରା ବାହାରିଯିବ। ଆଉ ଗୋଟେ କଥା, ତାକୁ ସବୁବେଳେ ଚଲଉଥିବେ ଚାମଚ ୟା ତ କୌଣସି ଜିନିଷରେ, କାରଣ ତଳେ ଲାଗିଗଲେ ପୋଡ଼ିଯିବ। ପୋଡ଼ିଗଲେ ଘିଅରେ ଗୋଟେ ପୋଡ଼ା ଗନ୍ଧ ବାହାରିବ, ଆଉ ସେ ସେଣ୍ଟ ରହିବନି ଘିଅର। ତ କଣ୍ଟିନ୍ୟୁଅସଲି ଏମିତି ଚଲଉଥିବେ ତାକୁ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ମିଡ଼ିୟମ୍ରୁ ହାଇ ରଖିବେ, ବେଶୀ ଜୋର କରିବେନି। ତ ଦେଖନ୍ତୁ, ଆସ୍ତେ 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 ତାର କୋରୁଅ ବି ଲାଲ ପଡ଼ିବାକୁ ଲାଗିଲାଣି। ପରଫେକ୍ଟଲି କୋରୁଅ ପୁରା ଲାଲ ପଡ଼ିଗଲାଣି ଆଉ ଘିଅ ବି ବାହାରି ଯାଇଛି। ଆପଣ ଚାହିଁଲେ ଲାଷ୍ଟରେ କିଛି ଲେମ୍ବୁ ପତ୍ର ୟା ତ ଲବଙ୍ଗ ଛେଚିକି ଦେଇପାରିବେ, ଆଉ ଭଲ ସେଣ୍ଟ ରହିବା ପାଇଁ। ଆଉ ପାନ ବି ଦେଇପାରିବେ। ତ ଲାଷ୍ଟରେ ମୁଁ 2ଟା ପାନ ଆଡ଼୍ କରିଦେବି। ଘିଅଟା ଭଲ ସେଣ୍ଟ ବି କରିବ। ଆଉ ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟଲି ହେଇଗଲାଣି। ତ ଆପଣ ବି ନିଜେ ଘରେ ବନାନ୍ତୁ। ଆଉ ବାହାରୁ କିଣିକି ଖାଇଲେ ଦେଖୁଥିବେ କେତେ ପ୍ରକାର ଭେଜାଲ ଆସୁଛି। ତ ନିଶ୍ଚୟ ଘରେ ବନାନ୍ତୁ। ଆଉ ଆପଣଙ୍କୁ ମୋର ପ୍ରସ୍ତୁତି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. Subscribe କରିବାକୁ କେବେ ବି ଭୁଲିବେନି। Bye bye.